ବ୍ୟାଙ୍କରେ ଟଙ୍କା ରଖିବା ବେଳେ ଆମ ଭିତରେ ଧାରଣା ଥାଏ ଯେ ଆମ ଟଙ୍କା ସୁରକ୍ଷିତ ରହିଛି। ଜନମଙ୍ଗଳକାରୀ ରାଷ୍ଟ୍ରର ଦାୟିତ୍ୱ ହେଉଛି ଜନତାଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା। ଉଦାରୀକରଣ ବ୍ୟବସ୍ଥା ଭିତରେ ଆମେ ଯେଉଁ ବ୍ୟାଙ୍କ ଉପରେ ଆସ୍ଥା ରଖୁ ତାକୁ କିଭଳି ଧୋକା ଦିଆଯାଏ ତାର ଉଦାହରଣ ହେଉଛି ୟେସ୍ ବ୍ୟାଙ୍କ। ଦେଶର ଲକ୍ଷ ଲକ୍ଷ ଲୋକ, ଓଡ଼ିଶାର ହଜାର ହଜାର ଲୋକ, ଏଭଳିକି ଜଗନ୍ନାଥଙ୍କର ଟଙ୍କା ଏହି ବ୍ୟାଙ୍କରେ ଜମା ହୋଇଛି। ଲୋକ ବିଶ୍ୱାସ କରୁଥିଲେ, ଶ୍ରୀମନ୍ଦିର ବିଶ୍ୱାସ କରୁଥିଲା ୟେସ୍ ବ୍ୟାଙ୍କକୁ। ଜମାରାଶିକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ଯଦିଓ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ସମସ୍ତଙ୍କର ଟଙ୍କା ସୁରକ୍ଷିତ ଅଛି ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ୟେସ୍ ବ୍ୟାଙ୍କରେ ଯେତେ ଟଙ୍କା ରଖିଥିଲେ ବି ଗୋଟିଏ ମାସ ଭିତରେ ମାତ୍ର 50,000 ଟଙ୍କା ଉଠାଇ ପାରିବେ। ଭୟ ବଢ଼ୁଛି ସତରେ ଏ ଟଙ୍କା ଆମ ପାଖକୁ ଫେରିବ କି ନାହିଁ। ଆମ ଦେଶରେ ଏଭଳି ଲୋକ ଅଛନ୍ତି, ଏଭଳି ବ୍ୟବସାୟ ଅଛନ୍ତି ଯେଉଁମାନେ ନିଜେ ଗଢ଼ିଥିବା ବ୍ୟାଙ୍କକୁ ନିଜେ ନଷ୍ଟ କରିବା ପାଇଁ ପଛାନ୍ତି ନାହିଁ। ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କର କାହାଣୀ ଠିକ୍ ସେହିପରି। ରାଣା କପୁର ନିଜ ବ୍ୟାଙ୍କରୁ ଅସାଧୁ ଲୋକଙ୍କୁ ଋଣ ଦେଇଥିଲେ ଏବଂ ଋଣ ଦେବା ପାଇଁ ଲାଞ୍ଚ ନେଇଥିଲେ। ନିଜର ଝିଅ ଙ୍କ ନାଁରେ ମିଛ କମ୍ପାନୀ ଖୋଲି ଏହି ଲାଞ୍ଚ ଟଙ୍କାକୁ ବିଭିନ୍ନ ବାଟରେ ବିନିଯୋଗ କରାଯାଉଥିଲା, ଫଳରେ ବ୍ୟାଙ୍କ ଦୁର୍ବଳ ହୋଇଗଲା। ଅବସ୍ଥା ଖରାପ ହେବାରୁ ସରକାର ନୂଆ ନିବେଶକାରୀ ଖୋଜିଲେ, ଇନଭେଷ୍ଟର ଖୋଜିଲେ, ହେଲେ କେହି ଏହି ବ୍ୟାଙ୍କକୁ ନେବା ପାଇଁ ଚାହିଁଲେ ନାହିଁ। ଏହା ପଛରେ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁରଙ୍କର ହାତ ଥିଲା। ଶେଷରେ ବିଜୟ ମାଲ୍ୟା ଆଉ ନିରବ ମୋଦିଙ୍କ ଭଳି ଲଣ୍ଡନରେ ଲୁଚି ରହିବା ପାଇଁ ଯୋଜନା କରୁଥିବା ରାଣା କପୁର ଗିରଫ ହୋଇଛନ୍ତି, ଆଉ ଲୋକଙ୍କ ଭିତରେ ଅନିଶ୍ଚିତତା ଲାଗି ରହିଛି। ଏହି ବ୍ୟାଙ୍କର କାରବାର ବି ଆଶ୍ଚର୍ଯ୍ୟଜନକ। ଜଗନ୍ନାଥଙ୍କର 545 କୋଟି ଟଙ୍କା ଏହି ବ୍ୟାଙ୍କରେ ଜମା ହୋଇଛି। ଯେଉଁ ବାବୁମାନେ ଏହି ନିଷ୍ପତ୍ତି ନେଇଥିଲେ ସେମାନେ ଏବେ କାଠଗଡ଼ାରେ। ବିଡ଼ମ୍ବନାର କଥା ହେଉଛି ଏହି ଟଙ୍କାକୁ ଯେତେବେଳେ ୟେସ୍ ବ୍ୟାଙ୍କରେ ରଖିବା ପାଇଁ ନିଷ୍ପତ୍ତି ହୋଇଥିଲା, ଯେତେବେଳେ ୟେସ୍ ବ୍ୟାଙ୍କର ଅବସ୍ଥା ଖରାପ ହୋଇ ଚାଲିଥିଲା, ଅର୍ଥ ସଚିବଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ମୁଖ୍ୟ ଥିବା ବାବୁମାନେ କିଭଳି ଏହା ଜାଣିପାରିଲେ ନାହିଁ ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଡୁବୁଥିବା ଏକ ବ୍ୟାଙ୍କରେ ଜଗନ୍ନାଥଙ୍କର ଟଙ୍କା ରହିଲା କାହିଁକି? ତିରୁପତି ମନ୍ଦିର ଟଙ୍କା ଯେତେବେଳେ ୟେସ୍ ବ୍ୟାଙ୍କରୁ ଉଠାଇ ନିଆଗଲା, ଶ୍ରୀମନ୍ଦିରର ଟଙ୍କା ବ୍ୟାଙ୍କରେ ରହିଲା କାହିଁକି? ଘରୋଇ ବ୍ୟାଙ୍କରେ ଟଙ୍କା ରଖିବା ପଛରେ କୌଣସି କାରଣ ଥାଏ କି ଦର୍ଶକ ବନ୍ଧୁ? ଏହି ଅଦୃଶ୍ୟ କାରଣଟି ଏଯାଏ ସ୍ପଷ୍ଟ ହୋଇନାହିଁ। ଘରୋଇ ବ୍ୟାଙ୍କରେ ବର୍ଷ ବର୍ଷ ଧରି ଟଙ୍କା ରଖିଥିବା ବାବୁମାନେ ହାତ ଚିକଣ କରିଛନ୍ତି ନା ନାହିଁ ସେ ସମ୍ପର୍କରେ ତଦନ୍ତ ଜରୁରୀ। ଆମ ସହିତ ଅଛନ୍ତି ଶ୍ରୀତ ସରୋଜ ସାମଲ ଏବଂ ଶ୍ରୀତ ରାଜକିଶୋର ଦାସ। ମୁଁ ପ୍ରଥମେ ଶ୍ରୀତ ରାଜକିଶୋର ଦାସ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜ୍ଞା, ଯେ ପୁରା ଘଟଣା ଉପରେ ଆପଣ ନଜର ରଖିଥିବେ, ୟେସ୍ ବ୍ୟାଙ୍କ ଉପରେ ମୁଁ ଜାଣିବା ପାଇଁ ଚାହିଁବି। ଯାହା ବର୍ତ୍ତମାନର ଖବର ରହିଛି, ଯାହା ଯାହାର ଚିତ୍ର ଆମେ ଆଜି ସନ୍ଧ୍ୟାରେ ଲୋକଙ୍କ ପାଖରେ ରଖିଛୁ, ଯେ ଯେତେବେଳେ ୟେସ୍ ବ୍ୟାଙ୍କର ଅବସ୍ଥା ଖରାପ ହେଉଥିଲା, ଯେତେବେଳେ ଏହା ସଙ୍କଟ ଭିତରକୁ ଯାଉଥିଲା, ସେତେବେଳେ ଓଡ଼ିଶା ସରକାରଙ୍କର ବରିଷ୍ଠ IAS ଅଫିସରମାନେ ନିଷ୍ପତ୍ତି ନେଉଥିଲେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ। ଏଥିପାଇଁ ଅର୍ଥ ମନ୍ତ୍ରାଳୟ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଥିଲା ୟେସ୍ ବ୍ୟାଙ୍କରେ ଟଙ୍କା ରଖିହେବ, ଯେଉଁଥିପାଇଁ 545 କୋଟି ଟଙ୍କା ଶ୍ରୀଜଗନ୍ନାଥଙ୍କର ଆମେ ଯାଇ ୟେସ୍ ବ୍ୟାଙ୍କରେ ରଖିଲୁ, କ'ଣ ନା ସୁଧ ମିଳିବ ଆମକୁ ଅଧିକ। ତ ଏହାର କାରଣ କ'ଣ? ଜାଣିଶୁଣି ଏହିଭଳି ଏକ ଘୋଟାଲା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା କି ଶ୍ରୀତ ରାଜକିଶୋର ଦାସ? ଆଦୌ ନୁହେଁ, ୟେସ୍ ବ୍ୟାଙ୍କରେ ରଖିବାରେ କୌଣସି ଭୁଲ ନଥିଲା। ପ୍ରଥମ କଥା ହେଲା କାହିଁକି ଭୁଲ ନଥିଲା ବୋଲି ଆପଣ ଭାବୁଛନ୍ତି? ଲାଇସେନ୍ସ ମୁଁ କହିସାରେ, ୟେସ୍ ବ୍ୟାଙ୍କ ବ୍ୟାଙ୍କିଂ ଲାଇସେନ୍ସ ନେଇଛନ୍ତି ବିଧିବଦ୍ଧ ଭାବରେ, ଆଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତାଙ୍କୁ ୟେସ୍ ବ୍ୟାଙ୍କକୁ ଲାଇସେନ୍ସ ଦେଇଛନ୍ତି। ସେଇଥିପାଇଁ ସେ ଦେଣ କାମ କରୁଥିଲେ, ଡିପୋଜିଟ୍ ବି ରଖୁଥିଲେ, ଲୋନ୍ ବି ଦେଉଥିଲେ। ମନ୍ଦିର ପ୍ରଶାସନ, ମୁଁ କହିଦିଏ, ମନ୍ଦିର ପ୍ରଶାସନ ଯେତେବେଳେ ଟଙ୍କା ଡିପୋଜିଟ୍ ରଖିବେ କୋଉଠି, ଯିଏ ଅଧିକ ଦେବ ତାଠୁ ଟଙ୍କା ରଖିବେ, ସ୍ୱାଭାବିକ କଥା। ଯୋଉଠି ଅଧିକ ପଇସା, ଅଧିକ ଟଙ୍କା, ଅର୍ଥ ଅର୍ଥ ତତ୍ତ୍ୱ ବି ଦଉଥିଲା, ସିସୋର ବି ଦଉଥିଲା, ଆମେ କଣ ସେଇଠି ରଖିବା? ସେମାନେ ମଧ୍ୟ ସରକାରଙ୍କ ଦ୍ୱାରା ରେକଗ୍ନାଇଜ୍ ହେଇଥିଲେ, ଯିଏ ଟଙ୍କା ଅଧିକ ଦବ ଆମେ ସେଇଠି ରଖିବା? ରାଜକିଶୋର ବାବୁ, ଆଉ ଯେତେବେଳେ ଇଣ୍ଟରନେଟରେ ଆପଣ ଗୁଗୁଲ କୁ ଗଲେ ଜାଣିପାରିବେ ଯେ ବ୍ୟାଙ୍କର ଅବସ୍ଥା କଣ ଅଛି। 2018 ପୂର୍ବରୁ ସଙ୍କଟ ଆରମ୍ଭ ହେଲାଣି, ଆଉ ସେତେବେଳେ ଆପଣ କହୁଛନ୍ତି ୟେସ୍ ବ୍ୟାଙ୍କରେ ଟଙ୍କା ରଖ ବୋଲି କହିବା ଆରମ୍ଭ କଲେଣି? ମୋ କଥା କମ୍ପ୍ଲିଟ ହେଇନି, ଆପଣ କହିବା ଆରମ୍ଭ କଲେଣି। ମୋର କହିବା କଥା ଯେ ଯେତେବେଳେ ବ୍ୟାଙ୍କ ସଂସ୍ଥା ମାନେ ଜଗନ୍ନାଥ କମିଟି ବ୍ୟାଙ୍କରେ ରଖିବା ପାଇଁ ଚିନ୍ତା କଲେ, ସେତେବେଳେ ନିଶ୍ଚିତ ଭାବେ ଦେଖିଥିବେ ବିଭିନ୍ନ ବ୍ୟାଙ୍କରେ କେତେ ସୁଧ ସମସ୍ତେ ଦଉଛନ୍ତି।
ये सुध अधिका देले बोली रखिले तार अर्थ नुहे जे बैंक टा खराब थिला से रखिले सुध अधिक दउथिले रखिले जे सुध अधिक दबा हमें सेट रखिबा से बैंक रहउ न रहउ बैंक रो अवस्था ठीक थिला परवर्ती समय रे राजकिशोर बाबू आपण जने विज्ञ विधायक आपण जने विज्ञ विधायक आपण गोटे समय भारतीय जनता पार्टी स्पोक्स पर्सन थे आम समस्त रिपोर्टर थी आपण कथा शुणुलु आम खबर परेषण करूँ आप आज दिन में कहतु समस्त हाथ में मोबाइल अच्छी हाँ। के आरंभ है येस बैंक संकट के जना पड़ा जे बैंक टी दुर्बल हो एक अर्थ सचिव जान पारे चिठी लिखी 2019 जुलाई जुलाई मस कहे आप बैंक टाइम रखिपारे जेतेबेले येस बैंक रो शेयर रो मूल्य कमी कमी चलीला जेतेबेले इन्वेस्टर खोजा चलीला जेतेबेले येस बैंक को जीवा पई के राजी नथिले गुटे संकट घेरि रहिछि बोली स्पष्ट होई जाइतिला सेति कि बेले चिट्ठी लेखा जाउछि येस बैंक रे टंका रखंतु आपण सरकारी टंका को सेक्रेटरी कहिलो जे या एतु को जानिबार माध्यम कोन मते बतेले यार माध्यम आ मु जानि परिबुनी ओडिसा रो अर्थ सचिव जानि परिबेनी ताले हमर अर्थ विभाग रो लाभ कोन रहउछि वरिष्ठ आईएएस ऑफिसर माने अछंती सेमाने जानि पारु नांती देश रे कोन अर्थनीति चली छि को बैंक रो अवस्था भलो को बैंक रो अवस्था खराब ये होछि साधारण ज्ञान इंटरनेट रे आपण आज भी जानि परिबे वर्ष वर्ष आज रो दिन रे डिजिटल दुनिया रे आपण को जानिया पई किछ असुविधा नाही जो बैंक को आपण कहउछंती टंका रख बोली से बैंक रो स्थिति कोन आपण जानि परिबे नी ओडिसा रो अर्थ सचिव जानि परिबे नी खबर कागज रो मीडिया रो जानिबा छाडी किरी आ रास्ता कोन खबर कागज रो कोन पढी कि रिजर्व बैंक रो गवर्नर कोन कहि परिबे नी बैंकिंग इंस्टीट्यूशन माने कहि परिबे नी अवस्था कोन अछि एथि पई कोन गोटे रॉकेट साइंस अछि जानिया पई जे बैंक रो अवस्था कोन अछि आमे ओडिसा सरकार को टंका इटी रखिबु कि नाही आश्चर्य कथा जेतेबेले बैंक संकट भितर को जाउची सेतेबेले आपण कहउछंती सेही बैंक रे टंका रख बोली जणे सेक्रेटरी केतेबेले भी जाणिकिरी टंका सिटी रखी नाती जो समय रे टंका डिपॉजिट ला रहिला से समय रे सेमती देवाले अवस्था नथिला परवर्ती समय रे ना मु राजो आपन को अनुरोध करबे आपन टिके आज गूगल करंतु आ येस बैंक रो संकट केबे आरंभ होला आ चिट्ठी आमे केबे लेखि छे ताकु मध्ये देखंतु 2017 मसिया रे आजर दिन रे वरिष्ठ आईएएस ऑफिसर आल बालकृष्ण जे मुख्यमंत्री को वर्तमान एडवाइजर अछंती सीए किंतु सुजोग दे नथिले येस बैंक रे टंका रखियापाई तांकर चिट्ठी मध्ये आम पाखरे मौजूद अछि ओडिसा रो जने वरिष्ठ आईएएस ऑफिसर सीए मना करथिले टंका रखियापाई से येस बैंक को ए सुजोग दे नथिले किंतु वर्तमान सचिव सुजोग देथिले येस बैंक रे टंका रखियापाई केमती बालकृष्ण जानिथिले जे येस बैंक रहिबा उचित नहे किंतु आजर दिन रे ऑफिसर माने काई जानि पाललेनी एवं पा पछरे कोन कारण अछि सर जाबो देखंतु मनोरंजन बाबू ए प्रसंग हेउछि अत्यंत उद्वेगजनक प्रसंग एवं 4.5 कोटी ओडियांकर भाबावेग सहित जड़ित थिबा प्रसंग हेउछि ए प्रसंग गोटे बैंक प्राइवेट सेक्टर बैंक येस बैंक रे जगन्नाथ कर 545 कोटी टंका रहिछि एहा हेउछि संपूर्ण आईन विरोधी कारण मु कहि दउछि तार लीगल प्रोविजन जगन्नाथ कर दीटा फंड अछि गोटे हेउछि हुंडी अकाउंट आ गोटे हेउछि फाउंडेशन फंड अकाउंट आईन व्यवस्था अनुजाई क्रिस्टल क्लियर मैनर रे लिखा है छि जगन्नाथ कर सबु पैसा नेशनलाइज्ड बैंक रे रहिबो फॉर एग्जांपल मु आईन भी एथि उद्धृति करू छि इंस्टॉलेशन एंड ऑपरेशन ऑफ हुंडी एक्ट सेक्शन 4 क्लॉज 6 कहू छि द ऑफरिंग ऑफ ऑल रिसीप्ट्स इन द फॉर्म ऑफ कैश चेक एंड ड्राफ्ट शैल बी डिपॉजिटेड शैल बी अछि शैल अर्थ निश्चित भाबरे शैल बी डिपॉजिटेड इन एन अकाउंट इन ए नेशनलाइज्ड बैंक इन द लोकालिटी अर्थात जगन्नाथ जो दीटा फंड रहिला तार पैसा से ही अंचल गोटाए राष्ट्रायत तो बैंक रे डिपॉजिट रहिबो तेणु ए हिसाब रे सरकार जेतेबेले ए आईन की मानी नहांती तेणु ट्रांसग्रेसिंग ऑल द बाउंडरीज ऑफ लॉ गवर्नमेंट हैज टेकन द डिसीजन इन द मैटर ऑफ डिपॉजिटिंग द मनी इन प्राइवेट सेक्टर बैंक ओके आंसर रखंतु जे येस बैंक रो संकट पई किए दायी नहीं नहीं ओडिशा सरकार तो दायी नुहंती एवं नंबर वन नंबर टू आज दिन तो आपणकर सचिव कहते जे आमर टंका लोकंर टंका जगन्नाथ मंदिर टंका ठीक अच्छी सुरक्षित अच्छी
କିନ୍ତୁ ଏ ସଙ୍କଟ ତିଆରି କରିବାର ବ୍ୟବସ୍ଥା ଯେଉଁ ଆମର ତିଆରି କରିଛେ ଏଥିପାଇଁ କେନ୍ଦ୍ର ସରକାର ଦାୟୀ କି ନୁହଁ? ନାଇଁ ଦେଖନ୍ତୁ ମନୋରଞ୍ଜନ ବାବୁ, ପ୍ରଥମ କଥା ଆପଣ ମୂଳ ପ୍ରସଙ୍ଗକୁ ଆସନ୍ତୁ। ଏଠି ଯେତେବେଳେ ଆପଣ ଆଡଭାଇଜରି କଲେନି କେନ୍ଦ୍ର ସରକାର, ବର୍ତ୍ତମାନ ସମୟରେ କୌଣସି ଟଙ୍କା ୟେସ୍ ବ୍ୟାଙ୍କରେ ରଖିବା ଜରୁରୀ ନୁହଁ। ବାବୁ ମୋତେ ଟିକେ କହିବା ପାଇଁ ସୁଯୋଗ ଦିଅନ୍ତୁ। ଯେତେବେଳେ ରାଜ୍ୟ ସରକାର ଆଇନ ବହିର୍ଭୂତ କାର୍ଯ୍ୟ କରିଛନ୍ତି, ପ୍ରଥମେ ତାଙ୍କ ନାଁରେ କ୍ରିମିନାଲ କେସ୍ ଦାୟର କରାହଉ। ତାଙ୍କୁ କିଏ ଅଧିକାର ଦେଲା ଯେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କର ଯେଉଁ ଦୁଇଟା ଆକାଉଣ୍ଟ ଅଛି, ଦୁଇଟାଙ୍କ ଆକାଉଣ୍ଟ ଆଇନ ବିରୁଦ୍ଧରେ ଯାଇ ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ଡିପୋଜିଟ୍ କରିବା ସମ୍ପୂର୍ଣ୍ଣ ଆଇନ ବିରୋଧୀ କାର୍ଯ୍ୟ। ଏଥିପାଇଁ ଯିଏ ଡିସିସନ୍ ମେକର, ତାଙ୍କୁ ତାଙ୍କ ବିରୁଦ୍ଧରେ ପ୍ରଥମ ତ ଆଇନ ବିରୋଧୀ ଆଇନକୁ ଭାଙ୍ଗିଥିବା ଦୃଷ୍ଟିରୁ କ୍ରିମିନାଲ ଅଫେନ୍ସ ତାଙ୍କ ଦ୍ୱାରା ତାଙ୍କ ଅଗେନଷ୍ଟ ହେବା ଉଚିତ। ଦ୍ୱିତୀୟ କଥା ଯେତେବେଳେ କହୁଛନ୍ତି, ଅଭିୟସ୍ଲି ଆଜି ଯେତେବେଳେ ଜଗନ୍ନାଥଙ୍କର ଟଙ୍କା କ'ଣ ଇନସିକ୍ୟୁର୍ଡ଼ ଅସୁରକ୍ଷିତ ହୋଇଯାଇଛି, ସେ ଟଙ୍କା ବୁଡ଼ିବନି, ମୁଁ ସେ କଥା ବି କହୁନାହିଁ। ଯେ ଏ ଜାଗାରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରିବା ଦରକାର, ଏବଂ RBI ଗଭର୍ଣ୍ଣରକୁ ରିକ୍ୱେଷ୍ଟ କରି, ଯେଉଁ ଲିମିଟେସନ୍ ଆପଣ କହୁଛନ୍ତି 50,000 ଅଛି, ସେ 50,000ଟା ସାଧାରଣ ଗ୍ରାହକଙ୍କ ଲାଗି, କିନ୍ତୁ ଏକ୍ସେପ୍ସନ୍ ସବୁଥିରେ ଅଛି। ଯେହେତୁ ଏଇଟା ଜଗନ୍ନାଥଙ୍କର ପଇସା, ତେଣୁ RBI ଗଭର୍ଣ୍ଣରକୁ ସ୍ପେଶାଲ ରିକ୍ୱେଷ୍ଟ କରି, କେନ୍ଦ୍ର ସରକାରକୁ ରିକ୍ୱେଷ୍ଟ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ରାଜ୍ୟର ଅର୍ଥ ସଚିବ ଯଦି କରିବେ, ସେ ଜାଗାରେ ନିଶ୍ଚିତ ଯାହା ରିଲାକ୍ସେସନ୍ ଅଛି ସେ ଅନୁଯାୟୀ। ବ୍ୟାଙ୍କର ଅବସ୍ଥା ବହୁତ ଖରାପ ଅଛି, ଏ ବ୍ୟାଙ୍କରେ ବର୍ତ୍ତମାନ ଟଙ୍କା ରଖିବା ଉଚିତ ନୁହେଁ ବୋଲି? ନାଇଁ ଦେଖନ୍ତୁ, ସେମିତି ଏବଂ ହାଇ ଭାଲ୍ୟୁ ଟ୍ରାନ୍ଜାକ୍ସନ୍ 545 କୋଟି ଟଙ୍କା ନ ରଖିବା ପାଇଁ ଏଭଳି କିଛି ଆଡଭାଇଜରି କାହିଁକି ଆପଣ ଦେଇନଥିଲେ? ନାଇଁ ନାଇଁ, ପ୍ରଥମ କଥା ହେଉଛି, ଆଜିକା ଦିନରେ ବି ୟେସ୍ ବ୍ୟାଙ୍କ ବ୍ୟାଙ୍କକ୍ରପ୍ଟ ବୋଲିକି, ଦେବାଳିଆ ବୋଲିକି ଘୋଷଣା ହେଇନାହିଁ। ଏଥିରୁ ପ୍ରମାଣିତ ହେଉଛି ନିଶ୍ଚିତ କିଛି ପ୍ରୋବ୍ଲେମ୍ ଆସିଛି, କିନ୍ତୁ ଜଗନ୍ନାଥ ନାଇଁ ଏଭଳି ସମସ୍ୟା ଥିବା ବ୍ୟାଙ୍କରେ ଟଙ୍କା ନ ରଖିବା ପାଇଁ କାହିଁକି ଆପଣ ପରାମର୍ଶ ଦେଲେ? ନାଇଁ, ପ୍ରଥମ କଥା ହେଉଛି, ଓଡ଼ିଶା ସରକାର ଆଇନକୁ ଭଙ୍ଗ କରି, ବାଇ ଗ୍ରସ୍ଲି ଆଣ୍ଡ ଫ୍ଲାଗ୍ରାଣ୍ଟଲି ଟ୍ରାନ୍ସଗ୍ରେସିଂ ଦ ବାଉଣ୍ଡାରିଜ୍ ଅଫ୍ ଲ, ହାଉ ଡିଡ୍ ଦ ଗଭର୍ଣ୍ଣମେଣ୍ଟ ଟେକ୍ ଦ ଡିସିସନ୍ ଇନ୍ ମ୍ୟାଟର ଅଫ୍ ଡିପୋଜିଟିଂ ଦ ମନି ଅଫ୍ ଦ ମନି ଅଫ୍ ଲର୍ଡ ଜଗନ୍ନାଥ ଇନ୍ ଦ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ? ଓକେ, ରାଜ୍ୟ ସରକାର ଶରଦ ବାବୁଙ୍କର ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ଦେଉଛି। ପ୍ରଥମ କଥା ହେଲା, ଶରଦ ବାବୁ କହିଲେ ଯେ ବ୍ୟାଙ୍କ ଦେବାଳିଆ ହେଇନାହିଁ ବୋଲିକିରି, କିଛି ଗୋଟେ ଗଳବାଳ ହେଇଛି ବୋଲି କହିଲେ। ସେଇଥିପାଇଁ ମୁଁ କହୁଛି, ଶରଦ ବାବୁ ଯୋଉ ବିଷୟକୁ କହୁଛନ୍ତି ଯେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଚିଠି ଲେଖିବେ ବୋଲିକିରି, ସେ ଜାଣିନାହାନ୍ତି ବୋଧେ ଖବରକାଗଜରେ ଆସିସାରିଛି। ଅର୍ଥମନ୍ତ୍ରୀ ନିଜେ ସ୍ୱୟଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ନିରଞ୍ଜନ ପୂଜାରୀ, ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ସାରିଛନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ମାନେ ଜଗନ୍ନାଥ କମିଟି ମଧ୍ୟ, ସେ ମଧ୍ୟ ଚିଠି ରିଜର୍ଭ ବ୍ୟାଙ୍କକୁ ଲେଖିଛନ୍ତି, ହେଲା କି ଲିମିଟ କରିବା, ଇଏ ବଢିବା, ମାନେ ଟଙ୍କା ଦେବା ପାଇଁ, ସୁରକ୍ଷିତ ରଖିବା ପାଇଁ। ଯେଉଁମାନେ ଏଇଭଳି ଘରୋଇ ବ୍ୟାଙ୍କରେ ସରକାରୀ ଟଙ୍କା, ଜଗନ୍ନାଥଙ୍କ ଟଙ୍କାକୁ ବର୍ଷ ବର୍ଷ ଧରି ରଖି ଆସିଛନ୍ତି, ଆପଣ ଭାବୁଛନ୍ତି ଆ ପଛରେ କୌଣସି ମୋଟିଭେସନ୍ ନାହିଁ, କୌଣସି ଫାଇଦା ନାହିଁ? 500 କୋଟି ଟଙ୍କାର ବିଜନେସ୍ ଯଦି ଆପଣ ଦେଉଛନ୍ତି, ଆ ପଛରେ କିଛି ମୋଟିଭେସନ୍ ଥିବ କି ନାହିଁ? ବର୍ଷ ବର୍ଷ ଧରି ଏ କାମ ଚାଲିଛି ଓଡ଼ିଶାରେ, ନିର୍ଦ୍ଦିଷ୍ଟ ଗାଇଡ୍ଲାଇନ୍ ନାହିଁ। ଯଦି ଏଜି ଏ କଥାକୁ ଧରନ୍ତି, ଯଦି କୌଣସି ସଂସ୍ଥା କମ ଇଣ୍ଟରେଷ୍ଟ ଥିବା ଜାଗାରେ ପଇସା ରଖନ୍ତି, ଦେଖନ୍ତି ଯେ କିଏ ବେଶୀ ଇଣ୍ଟରେଷ୍ଟ ଦଉଛି, ସେଥିପାଇଁ ଇଣ୍ଟରେଷ୍ଟ ଅଧିକା ସେଠି ମିଳିବା ଥିବା କାରଣରୁ ସେଠି ପଇସା ରଖାଯାଇଛି। ଏବଂ ତାହେଲେ ଚିଟଫଣ୍ଡ କମ୍ପାନୀ ମାନେ ବହୁତ ପଇସା ଇଣ୍ଟରେଷ୍ଟ ଦଉଥିଲେ, ଆମେ ସେଠି ରଖିବା ଉଚିତ ଓଡ଼ିଶାରୁ? ଆପଣ କଣ କହୁଛନ୍ତି ଜଗନ୍ନାଥଙ୍କ ଟଙ୍କାକୁ ଏମିତି ଚିଟଫଣ୍ଡ କମ୍ପାନୀରେ ବି ଆମେ ରଖିପାରିବୁ? କାରଣ ସେଠି ଅଧିକ ଇଣ୍ଟରେଷ୍ଟ ମିଳିବ। ଚିଟଫଣ୍ଡ କମ୍ପାନୀ ନୁହେଁ, ୟେସ୍ ବ୍ୟାଙ୍କ ଗୋଟେ ସଙ୍କଟରେ ପଡିଥିବା ଏକ ଦେବାଳିଆ ବ୍ୟାଙ୍କ। ଯୋଉ ବ୍ୟାଙ୍କ ସମ୍ପର୍କରେ ଇଣ୍ଟରନେଟ କୁ ଗଲେ, ଗୁଗୁଲ କୁ ଗଲେ ଆପଣ ବହୁତ ତଥ୍ୟ ପାଇପାରିବେ। ସେଇଭଳି ବ୍ୟାଙ୍କରେ ଟଙ୍କା ରଖାଗଲା କାହିଁକି? ଆଉ କୋଉ ପରିସ୍ଥିତିରେ ଅର୍ଥ ସଚିବ ଏଇଭଳି ଏକ ନିର୍ଦ୍ଦେଶ ଦେଲେ ଯେ ଆପଣ ୟେସ୍ ବ୍ୟାଙ୍କରେ ଟଙ୍କା ରଖିପାରିବେ, ଚିଠି କରି ଦେଖେଇଲେ?
ଏବଂ ସେହି ଚିଠି ଅନୁସାରେ ମନ୍ଦିର ପ୍ରଶାସକ ଟଙ୍କା ରଖିଲେ, କେହି ଜଣେ ଇଣ୍ଟରନେଟ୍କୁ ଗଲେ ନାହିଁ, କେହି ଜଣେ ବ୍ୟାଙ୍କର ହିସାବ ବ୍ୟାଙ୍କରମାନଙ୍କୁ ପଚାରିଲେ ନାହିଁ। ଏତେ ବଡ଼ ଟଙ୍କା, ଏତେ ଆମାଉଣ୍ଟର ଟଙ୍କାକୁ ଆମେ ଏକ ଘରୋଇ ବ୍ୟାଙ୍କରେ କେବଳ ଇଣ୍ଟରେଷ୍ଟ ବଢ଼ିବ ବୋଲି ଆମେ ରଖିଦେବୁ। ଯେଉଁମାନେ ବୁଦ୍ଧିମାନ ଅଫିସର, ଯେଉଁମାନେ ସରକାରୀ କଳକୁ ଆସିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ସାଧାରଣ ମଣିଷଠାରୁ ଅଧିକ ଚିନ୍ତା କରିବା ଉଚିତ କି ନୁହେଁ? ସୀତ ରାଜକିଶୋର ଦାସ, ଆପଣ ମୁଁ ଅନ୍ୟମାନଙ୍କ ଠାରୁ ଯେଉଁମାନେ ଅଧିକ ଚିନ୍ତା କରନ୍ତି ସେମାନେ ହେଉଛନ୍ତି ଅଫିସର। ଯେଉଁମାନଙ୍କୁ ବରିଷ୍ଠ ଅଫିସରମାନେ ଅଛନ୍ତି ସେମାନଙ୍କୁ ସରକାର ତାଙ୍କ ସରକାରଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛନ୍ତି। ସେମାନେ ଯଦି ଚିନ୍ତା କରିପାରିଲେ ନାହିଁ, ସେମାନଙ୍କୁ ଉତ୍ତରଦାୟୀ କରାଯିବ କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ରାଜକିଶୋର ବାବୁ ଦେଖନ୍ତୁ, ଏଇଟା ଯେ ଏଥିପାଇଁ ତ ଅଲରେଡି ୟେସ୍ ବ୍ୟାଙ୍କ ଉପରେ ସିବିଆଇ ଇନକ୍ୱାରି ଇନଭେଷ୍ଟିଗେସନ କରୁଛି। ସରକାର ଭୁଲ ଯଦି ଥିବ, ସରକାର ଯିଏ ବି ଥାନ୍ତୁ, ସେ ନିଶ୍ଚିତ ଭାବେ ଭବିଷ୍ୟତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ, ଯଦି ଭୁଲ ଥିବ ତ। ଆଜିକା ତାରିଖରେ ମୁଁ କୌଣସି ଭୁଲ ଦେଖିପାରୁନାହିଁ ଯେ ବ୍ୟାଙ୍କ ଏମାନେ ଇଣ୍ଟେନ୍ସନାଲି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ପଇସା ରଖିଛନ୍ତି। ପ୍ରାଇଭେଟ ବ୍ୟାଙ୍କ ନ୍ୟାସନାଲ ରିଜର୍ଭ ବ୍ୟାଙ୍କରୁ ସେ ଲାଇସେନ୍ସ ପାଇକିରି ବ୍ୟାଙ୍କିଂ କାରବାର କରୁଛନ୍ତି। ଏ ଟିସ୍ପଣ୍ଡ ନୁହନ୍ତି, ଏ ବ୍ୟାଙ୍କିଂ ଲାଇସେନ୍ସ ନେଇଛନ୍ତି। ସରୋଜବାବୁ 30 ସେକେଣ୍ଡ ଟାଇମ୍ ଆମ ପାଖରେ ଅଛି। କେନ୍ଦ୍ର ସରକାର ଜଗନ୍ନାଥଙ୍କ ମନ୍ଦିରର ଏତେ ଟଙ୍କା ଯାଉଛି, ଆପଣମାନଙ୍କ ତରଫରୁ, ଦଳ ତରଫରୁ ତ କେବେ କେବେ କୁହାଯାଇନଥିଲା ଯେ ଏଭଳି ଭୁଲ କାହିଁ କରାଯାଉଛି ବୋଲି? ନାହିଁ। ଏବଂ ବ୍ୟାଙ୍କର କ୍ରାଇସିସ୍ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଆପଣ ଦେଖୁଛନ୍ତି କେଉଁଭଳି ସ୍ଥିତି ଅଛି। ସବୁବେଳେ ଆମେ ଏ ସମ୍ପର୍କୀୟ ଖବର ଦିଲ୍ଲୀ ଆଉ ମୁମ୍ବାଇରୁ ଦେଖୁଛୁ, ଲୋକଙ୍କର ଅନାସ୍ଥା ବଢ଼ୁଛି। ଏଥିପାଇଁ ନରେନ୍ଦ୍ର ମୋଦିଙ୍କ ସରକାର ଦାୟୀ କି ନୁହେଁ? ନାଇଁ ଦେଖନ୍ତୁ, ପ୍ରଥମତଃ ଯେଉଁ ମୌଳିକ ପ୍ରଶ୍ନ ଏ ପ୍ରସଙ୍ଗରେ ଅଛି, ସେ ମୌଳିକ ପ୍ରଶ୍ନର କୌଣସି ଉତ୍ତର ମୋର ବନ୍ଧୁ ବଡ଼ ଭାଇ ରାଜକିଶୋର ବାବୁଙ୍କ ଠାରୁ ଆମେ ପାଇଲୁନୁ। କାରଣ ମୁଁ କହିଲି ଯେ ଇନଷ୍ଟାଲେସନ୍ ଆଣ୍ଡ ଅପରେସନ୍ ଅଫ୍ ହୁଣ୍ଡି ଆକ୍ଟ ଅନୁଯାୟୀ ସେକ୍ସନ୍ 4 ଆଉ କ୍ଲଜ୍ 6 ଅନୁଯାୟୀ ସରକାର ଯେତେବେଳେ ବେଆଇନ କାମ କରିଛନ୍ତି, ପ୍ରଥମତଃ ସରକାରର ଯିଏ ଡିସିସନ୍ ନେଇଛି ତାଙ୍କ ବିରୁଦ୍ଧରେ କାହିଁକି କ୍ରିମିନାଲ୍ ଅଫେନ୍ସ କରାଯିବନି? ଆପଣ ଜାଣିଛନ୍ତି ବହୁତ ନିକଟରେ ଅତୀତରେ କ'ଣ ହେଇଛି, ଯେ ମଟର ଭେହିକିଲ୍ ଆକ୍ଟକୁ ନେଇକି ଯିଏ ଭାଓଲେଟ୍ କରୁଛି ମଟର ଯାନର ଆକ୍ଟଟାକୁ, ତାକୁ ତ ଇମିଡ଼ିଏଟଲି ଫାଇନ୍ କରାହେଉଛି। ତାହେଲେ ଏଠି ଯେତେବେଳେ ସରକାର ଆଇନକୁ ଭାଙ୍ଗି ସେକ୍ସନ୍ 4 କ୍ଲଜ୍ 6 କି ଭାଓଲେଟ୍ କରିକି ଗୋଟେ ବେଆଇନ କାମ କରିଛନ୍ତି, ପ୍ରଥମତଃ କାହିଁକି ସରକାରଙ୍କ ତରଫରୁ ଡିସିସନ୍ ନେଇଥିବା ଅଧିକାରୀଙ୍କ ବିରୁଦ୍ଧରେ କ୍ରିମିନାଲ୍ ଅଫେନ୍ସ ହେଉନାହିଁ? ଏଇଟା ହେଉଛି ମୌଳିକ। ବହୁତ ଧନ୍ୟବାଦ।